ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୂଆ ନୂଆ ଏବେ ମା' ହେଇଛି, କିନ୍ତୁ ବୋହୂ ହେବାର ବି ବହୁତ ପୁରୁଣା। ତ ସେଥିପାଇଁ ମୋ ଝିଅକୁ ମାନେ କାମ କରିବା ସହିତ ଘରର କାମ ବି ମୋତେ କରିବାକୁ ପଡ଼ୁଛି। ମୋ ଝିଅ ଦେଖୁଥିବେ କେତେ ଜଲ୍ଦି ଉଠି ପଡ଼ୁଛି। ଉଠି ପଡ଼ିକି ତାକୁ ମୁଁ ଟିକେ ମାନେ ହଲେଇକି ଝୁଲେଇ ଟିକେ ଶୁଏଇ ଦେଇକି ତା ବାପା ପାଖରେ ଆସି ବାହାରକୁ ପଳେଇ ଆସିଲି। ଆସିଲା ପରେ ଘର ଟିକେ ଅଳିଆ ହେଇକି ପଡ଼ିଥିଲା, ତାକୁ ଓଳାଓଳି କରିଦେଲି। ତାପରେ ମୁଁ ଘରର ନିତ୍ୟ କାମ ସବୁ ସାରିଲି। ମୋର ବି ନିତ୍ୟ କାମ ସାରିକି ଟିକେ ଗାଧୋଇ ପାଧୋଇକି ଆସିକି ମୁଁ ଅଇନା ଆଗରେ ବସିଗଲି ସଜ ହେବାକୁ। କିନ୍ତୁ ସଜ ହେବାକୁ ମୋତେ ଟାଇମ୍ ବି ବେଶୀ ହେଉନି, କାହିଁକିନା ଯେହେତୁ ଛୋଟ ପିଲାଟା କେତେବେଳେ ନା କେତେବେଳେ ଉଠି ପଡ଼ୁଛି, ସେଥିପାଇଁ ମୋତେ ଜମାରୁ ବି ଟାଇମ୍ ହିଁ ହେଉନି। ତାପରେ ବି ଯେହେତୁ ଘରର ବୋହୂ ଆଉ ବି ମାନେ ବହୁତ ଏଜ୍ ବି ହେଇନି, ସେଥିପାଇଁ ସଜ ହେବାକୁ ବି ପଡ଼ିବ ଯେହେତୁ, ସେଥିପାଇଁ ମୁଁ ଟିକେ ସଜବାଜ ହେଇଗଲି। ଯାହା ଅଳ୍ପ ବହୁତ କରିକି ମୁଁ ଟିକେ ସଜବାଜ ହେଇଗଲି। ହେଇସାରିଲା ପରେ ମୋ ଝିଅ ଉଠି ଯାଇଥିଲା, ତା କାମ କାର୍ଯ୍ୟରେ ମୁଁ ଲାଗିପଡ଼ିଲି। ଆଉ ତାକୁ ଦେଖନ୍ତୁ କେଉଁ ଭଳି ସେ ହେଉଛି। ତା'ର ମେଡ଼ିସିନ୍, ତା'ର ସବୁ ଜିନିଷ, ତାକୁ ଟିକେ ତେଲ ମାଲିସ ହେବ, ସବୁ କାମ ସାରିଲା ମୋର ତା ପାଖରେ ଟାଇମ୍ ହିଁ ପଳାଏ। ଘଣ୍ଟେ ଘଣ୍ଟେ 2 ଘଣ୍ଟା ପାଖାପାଖି ଲାଗିଯାଏ। ତାପରେ ତାକୁ ଟିକେ ସଜବାଜ କଲା ଟାଇମ୍ରେ ଟାଇମ୍ ବି ଲାଗିଯାଏ, କାହିଁକିନା ସେ ଶୋଇଲେ ହିଁ କଳା ଟିପା ଲଗେଇବାକୁ ଦେଖେଇବ। ନହେଲେ କଳା ଟିପା ଏମିତି ମାନେ ପିଲାଙ୍କୁ ତ ଛୋଟ ପିଲାଙ୍କୁ ଚଗଲା ଦିନେ କିନ୍ତୁ ହଲଚଲ ହେଇଯାନ୍ତି, କଳା ଯେହେତୁ ବୁରିଯାଏ, ସେଥିପାଇଁ ତାକୁ ଟାଇମ୍ ଲାଗେ। ତଥାପି ମୋ ଝିଅ ବେଶୀ ବି ଦୁଷ୍ଟ ହୁଏନି। ବହୁତ ମାନେ ଅଳ୍ପ ସମୟ ମାନେ କାନ୍ଦାକଟା କରେ, ବହୁତ ସମୟ ବି ଶୋଇପଡ଼େ। ସେଥିପାଇଁ ଦେଖିବା ଛୋଟ ଅଛି, ବହୁତ ମୋତେ କାମରେ ହେଲ୍ପ କରିବାକୁ ମାନେ ହେଲ୍ପ ହେଉଛି, ଯେହେତୁ ସେ ଶୋଇପଡ଼ୁଛି। ତାପରେ ମୁଁ ସକାଳୁ ଜଳଖିଆ ଆସିଥିଲା, ଖାଇ ଦେଇଥିଲି। ତାପରେ ମୁଁ ଲଞ୍ଚରେ ମୁଁ ପ୍ରିପାରେସନ୍ କରିଥିଲି ଭାତ, ବଡ଼ି ଭଜା ଆଉ ଭଜା। ତା ସହିତ ମୁଁ କରିଥିଲି ଡାଲି, ଆଳୁ ଚକଟା। ତାପରେ ଶୋଇ ସାରିକି ଉଠି ସାରିଲା ପରେ ସନ୍ଧ୍ୟାବେଳକୁ ଟିକେ ଇପି ଆଣିକି କରିଦେଇଥିଲି। ଆଉ କରିସାରିଲା ପରେ ଝିଅ ମୋର ଏଠି ଖେଳୁଥିଲା। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ।